ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସରିଗଲା, ମୁଁ ହେଇଗଲି ରେଡ଼ି ଆଉ ସିଧା ଯାଇ ପହଞ୍ଚିଲି ଠାକୁର ଘରେ। ଠାକୁର ଘରେ ଏତେ ସାରା ଫୁଲ ଦେଖି ମନ ହେଇଯାଇଥିଲା ଭାରି ଖୁସି ଆଉ ପାଦ ପଡ଼ିଥିଲା ସିଧା ଠାକୁର ଘରକୁ। ଆଉ ଠାକୁର ପୂଜା ଭଲରେ ଭଲରେ ସରିଗଲେ ଶାନ୍ତି ମିଳିବ ଭାରି ମୋ ମନକୁ। ଏଇଠି ଦେଖୁନାହାନ୍ତି ଆଜ୍ଞା, ଖରାଦିନ ଯେତେ ହେଲାଣି ବହୁତ ସାରା ଫୁଲ ଫୁଟିଲାଣି। ଆଉ ଏଇଠି ଦେଖନ୍ତୁ, ମୋ ବାପା ବି ବହୁତ ଫୁଲ ଛାଡ଼ି ଯାଇଥିଲେ, ଯେଉଁଟାକି ମୁଁ ତୋଳି ନେଇଥିଲି। ଆଉ ହଳଦିଆ ଫୁଲ ଜମା ବି ତୋଳି ନଥିଲେ, ଆମେ ସବୁକୁ ତୋଳି ନେଇଥିଲେ, କାହିଁକିନା ବାପା ଟିକେ ସକାଳେ ତୋଳିଥିଲେ, ସେତେବେଳକୁ ଭଲ କଢ଼ ଥାଏ, ପ୍ରାୟ ଫୁଟି ନଥାଏ। ଆଉ ତ ସେଥିଲାଗି ମୁଁ ବି ଯାହା ବାକି ଥିଲା ଫୁଲ ମୁଁ ତୋଳି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଠାକୁର ଆମର ନାଲି ଫୁଲରେ କେତେ ସୁନ୍ଦର ଦିଶୁଛନ୍ତି। ଆଉ ଯେହେତୁ ଖରା ଦିନ ହେଲାଣି, ଏବେ ଟିକେ ଫୁଲ ଅଧିକ ଅଧିକ ଫୁଟିଲାଣି। ଆଉ ଏମିତି ଖୁସି ମନରେ ମୁଁ ଲଗେଇ ଦେଇଥିଲି ଦୀପ। ଦୀପ ଲଗେଇ ସାରି ସିଧା ଯାଇକି ପହଞ୍ଚିଥିଲି ତଳେ। ଆଉ ସେଠି ବୋଉ ଆମର ଛୁଇଁ କାଟୁଥିଲେ ଦ୍ୱିପହରେ ଭଜା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସକାଳେ ମୁନ୍ନା ପ୍ରାୟ ଅଲମୋଷ୍ଟ ରୋଷେଇ ସରି ସାରିବା ଉପରେ ହେଇଯାଇଥିଲା, କାହିଁକିନା ସେ ଭଜା ଫଜା ବସାଇ ଦେଇଥିଲା, ଭଜା ଆଉ ଡାଲି। ଆଉ ଏଇଠି ଦେଖନ୍ତୁ, ତାପରେ ଆମର ବସିଥିଲା ଭାତ। ଆଉ ଏମିତି କରି ଦ୍ୱିପହର ପାଇଁ ବି ହେଇଥିଲା, ସକାଳ ଖାଇବା ବି ପ୍ରସ୍ତୁତ ହେଇଯାଇଥିଲା। ତା ଏକା ସାଙ୍ଗରେ ଦୁଇଟା ଯାକ କାମ ଚାଲିଥିଲା। ଆଉ ତାପରେ ମୋତେ ମିଳିଯାଇଥିଲା ଟିକେ ଠାକୁରଙ୍କର, ମାନେ ଆମର ବଡ଼ ଠାକୁର, ମାନେ ପୁରୀ ଜଗନ୍ନାଥଙ୍କର ଭୋଗ, ତା ସାଙ୍ଗରେ ଚାହା ମୁଁ ଟିକେ ଖାଇ ନେଇଥିଲି। ତାପରେ ସ୍ୱାମୀଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଭଜା ସାଙ୍ଗରେ ରୁଟି, ଆଉ ଲଞ୍ଚ ପାଇଁ ଆମର ହେଇଯାଇଥିଲା ପଖାଳ, ଛୁଇଁ ଭଜା ଆଉ ଶାଗ ଭଜା। ଏତିକିରେ ରହିଲି।